ଯେମିତି ଆପଣମାନେ ଜାଣିଥିବେ ଆମେ ଯାଉଥିଲୁ ଗୋଟେ ଜାଗାକୁ ତ ଆମେ ଗାଡ଼ିରେ ବସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ରେ। ଆଉ ଯଦି ଆପଣଙ୍କର ବାଲେଶ୍ୱର ତ ଜାଣିପାରୁଥିବେ କେଉଁ ଜାଗା। ତାପରେ ଏଠି ଆମେ ଟିକେଟ୍ କାଟିଲୁ। ପିଲାମାନଙ୍କର 3 ଇଞ୍ଚ ଯଦି ଅଧିକ ତାହେଲେ ସେମାନଙ୍କ ଟିକେଟ୍ ପଡ଼ିବ। ତ ଆମେ ଟିକେଟ୍ କାଟିକି ହାତରେ ବେଣ୍ଡ ବାନ୍ଧିକି ପଳେଇ ଆସିଲୁ। ଯେହେତୁ ଆମେ ସାଟର୍ଡେ ଯାଇଥିଲୁ ତ ଟିକେ ଭିଡ଼ ଟିକେ କମ୍ ଥିଲା। ତ ଏଠି ଏତେ ଫୁଲ ଦେଖିକି ତ ମନ ପୁରା ଖୁସି ଯାଉଥିଲା। ଆଉ ଏଠି ସୁନ୍ଦର ସୁନ୍ଦର ଘର ମାନେ ମାଟିର କୁଡ଼ିଆ ବାଉଁଶ ଘର ଯେଉଁଟା କୁହାଯାଏ ତ ଦେଖିଲୁ। ତାପରେ ଏଠି ପିଲାମାନେ ତାଙ୍କର ଗାଡ଼ିରେ ଟିକେ ବୁଲିଲେ। ଆଉ ଏଠି ବହୁତ ସୁନ୍ଦର ୱେଲକମ୍ ଲେଖା ହେଇଥିଲା। ଆଉ ଆମେ ଗଲେ ଭୂତ କୋଠରୀ। ତ ଆପଣମାନେ ତ ଭୂତ କୋଠରୀର ବାହାରୁ ସାଉଣ୍ଡ ଶୁଣିଲେ। ତାପରେ ଆମେ ଟିକେ ଦୋଳି ଝୁଲିଲୁ। ଦୋଳି ଝୁଲିବା ସାରିବା ପରେ ସୁନ୍ଦର ସବୁ ବାଉଁଶ ଘର ଦେଖନ୍ତୁ। ତାପରେ ଏଇଠି ମକର ପର୍ବ, ଏଇଟା ହେଉଛି ୱାଟର ପାର୍କ। ତାପରେ ଏଇଠି ଆମେ ଟିକେ ପେଟ ପୂଜା କରିବା ପାଇଁ ଆଇସ୍କ୍ରିମ୍ ଖାଇଲୁ। ତ ଦେନ୍ ଆମେ ଗଲୁ ଆଉ ଗୋଟେ ଜାଗାକୁ। ତ ନେକ୍ସଟ ବ୍ଲଗ୍ରେ ଦେଖିବେ। ଥ୍ୟାଙ୍କ ୟୁ ଫର୍